ଆସୁନ ଆସୁନ, ସିଆଡ଼େ ବି ଅଛନ୍ତି ମ୍ୟାଡ଼ମ୍, ଆସନ୍ତୁ ଟିକେ ପ୍ଲିଜ୍ ଆସୁନ୍ ଆସୁନ୍ ଆସୁନ୍। ଆଜ୍ଞା ଆଜ୍ଞା ମାନେ ଟିକେ ଆସୁନ୍ ଆସୁନ୍ ଆସୁନ୍, ଟିକେ ନାଁ ମାନେ କହିଥିଲି ଜଣେ ରୋହି ବା ଚିହ୍ନ, ହଁ ଟିକେ ରୋଟି ହଁ ଦୁଲାମଣି ଖେଡ଼ୁ ଅମିତ ପୁରା ନା କହ, ଅମିତ ମହାନନ୍ ହଁ ଲଗିନ ତାଣ୍ଡି ହଁ ଠିକ ଅଛି କହ, ଜଗା ଓରିହା ମୋହିତ ବାରିକ ସୁଶାନ୍ତ ହଁ ସୁଶାନ୍ତ ଆପଣଟା ଆଜ୍ଞା ଆସନ୍, ଆପଣ ଠିଆ ହେଇକି ଧ୍ୟାନ କରିଛନ୍ତି, ଧନ୍ୟବାଦ ଆପଣଙ୍କୁ। ନାଁଟା କହୁନ୍। ଆଚ୍ଛା ଆଚ୍ଛା ହଁ ହଁ, ତୁମେ କେତେ ବଢ଼ିଆ କଥା କଲ ଚାରିଟା ଯୋଗ ବିଷୟରେ। ହଁ ବାବୁ ହଁ ଆସୁନ, ଆଉ କିଏ ଆସ ବୋଲେ ଆସୁନ୍ ଆସୁନ୍, ଟିକେ ସାମିଲ ହେଇଯାଉନ୍। ହଁ ଠିକ୍ ଅଛେ।